ପାର୍ଟିର ଏଗେନ୍ଷ୍ଟରେ ଯାଉଛୁ ହଠାତ୍ ବୋଲେ କଣ ପାର୍ଟି କେତେ ବଡ଼ ଯେ କିଶୋର ମଞ୍ଜ ମାଲ ଲଢୁଥିଲେ କେତେ ଦମ ସେ ଝଟକା ଦେଖମି ନୋ କମେଣ୍ଟ ପଦାରେ ପଡିଲା ନବ କିଶୋରଙ୍କ କଳି ଭାଇରାଲ ଅଡିଓ ଖୋଲିଦେଲା ଝାରସୁଗୁଡ଼ାର ବିଜେଡି କେ ନବଙ୍କ ରାଇଟ୍ ହ୍ୟାଣ୍ଡ ବିଶ୍ୱନାଥଙ୍କ ଧମକକୁ ନେଇ ଚର୍ଚ୍ଚା ସରକାରୀ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପରେ ବି ଆକ୍ସନ୍ ଶୁନ୍ ନୋ କମେଣ୍ଟ କହି ଉଠିଗଲେ ନବ ଦାସ ଝାରସୁଗୁଡ଼ା ବିଜେଡି ବିଧାୟକ ପାୱାରଫୁଲ ମିନିଷ୍ଟର ନବ ଦାସଙ୍କ ରାଇଟ୍ ହ୍ୟାଣ୍ଡ ବିଶ୍ୱନାଥ ତ୍ରିପାଠୀ ଖୋଲି ଦେଇଛନ୍ତି ବିଜେଡିର ଗୋହି ପୁଣି ସାମ୍ନାକୁ ଆସିଛି ଜିଲ୍ଲାର ଦୁଇ ହେଭିୱେଟ୍ ନବକିଶୋର ଦାସ ଓ ବିଧାୟକ କିଶୋର ମହାନ୍ତିଙ୍କ ଫଟ ଝାରସୁଗୁଡ଼ା ଗ୍ରାମ ରୋଜଗାର ସେବକ ସଂଘର ସଭାପତି ରାଧେଶ୍ୟାମ ସାହୁଙ୍କୁ କିଶୋର ମହାନ୍ତିଙ୍କ ନାଁ ନେଇ ଧମକାଉଛନ୍ତି ନବଙ୍କ ଖାସ ବିଶ୍ୱନାଥ ତ୍ରିପାଠୀ ତେବେ ଆଉ ଥରେ ଶୁଣନ୍ତୁ ସେ ଭାଇରାଲ ଅଡିଓକୁ ସବୁଠୁ ବଡ ଦୁଃଖର କଥା ହେଲା ଯୋଉମାନେ ଦୁଇ ବର୍ଷ ପୁରୀନି ଆସିକି ପାଟିକି ଗୋଟେ ପୂର୍ବତନ ଆପଣଙ୍କର ଯୋଉ ପ୍ରତିଷ୍ଠାତା ସଦସ୍ୟ କିଶୋର ମହାନ୍ତିଙ୍କ ବିଷୟରେ ବିଶୋଧାଗାର କରିକି ଗୋଟେ ସରକାରୀ ଅଧିକାରୀକୁ ଧମକ ଦେବା ଆଉ ତାଙ୍କୁ ଉଦାହରଣ ରଖିବା ମାନେ ଏ ପାର୍ଟିର ଯୋଉ ଲୟାଲିଟି ଅଛି ତା ପ୍ରତି ଗୋଟେ କ୍ୱେଶ୍ଚିନ୍ ମାର୍କ ଛିଡ଼ା କରୁଛି। ଆପଣ ଦେଖନ୍ତୁ କିଶୋର ମହାନ୍ତିଙ୍କ ବିଷୟରେ କହିବାର କିଛି ଔଚିତ୍ୟ ନାହିଁ। ତାର କାରଣ ହେଉଛି ସେ ହେଉଛନ୍ତି ଦଳର ଗୋଟେ ପୁରୁଣା ଓ ପ୍ରତିଷ୍ଠାତା ସଦସ୍ୟ। ଆପଣ ତାଙ୍କୁ ଉଦାହରଣ ଦେଇକି ବର୍ତ୍ତମାନ ଆସିକି ଯେତେବେଳେ ଆପଣ କଂଗ୍ରେସରେ ଥିଲେ ସେତେବେଳେ ଆପଣଙ୍କର ଚେଲା ଚାମୁଟା ନେଇକି ଯେଉଁ ପ୍ରକାର ଶାସନ କରୁଥିଲେ ବର୍ତ୍ତମାନ ଆସିକି ଆପଣ ଏଇ ପାର୍ଟିରେ ବି ସେଇ ସେମ୍ ରୋଲ୍ ମଡେଲଟାକୁ ଚଲେଇବା ପାଇଁ ଚାହୁଁଛନ୍ତି। ଏମିତି ବି ନବ ଓ କିଶୋରଙ୍କର କଳି ପୁରୁଣା। 2014 କିଶୋର ମହାନ୍ତିଙ୍କୁ ହରାଇଥିଲେ ନବ ଦାସ। ନବ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ କିଶୋର ମହାନ୍ତି ଯାଇଥିଲେ ବ୍ରଜରାଜନଗର। ସେତେବେଳେ ଶୁଣନ୍ତୁ କ'ଣ କହିଥିଲେ କିଶୋର ମହାନ୍ତି। ଆସିଲେ ଦ୍ୱନ୍ଦ୍ୱ ରହେନି, ଆମେ ଦୁଇ ଜଣ ସାମିଲ ହେଇକି ଯିବୁ ସବୁ ଜାଗାରେ, ଯୋଉ ମତ ପାର୍ଥକ୍ୟ ଅଛି ତାକୁ ଆମେ ମାନେ ସମାଧାନ କରୁଛୁ ଏବଂ ଆସନ୍ତା ଦିନରେ ଆମର ଦୁଇ ଜଣଙ୍କ ଭିତରେ କୌଣସି ମତ ପାର୍ଥକ୍ୟ ନ ରହିଲେ ଦଳର ଝଣ୍ଡା ଗୋଟିଏ, ଶଙ୍ଖ ଚିହ୍ନ ଗୋଟିଏ, ନବୀନ ପଟ୍ଟନାୟକ ଗୋଟିଏ, ଏବଂ ସେଇଟାକୁ ନେଇକି ଆମେ ନିର୍ବାଚନକୁ ଯାଉଛୁ। ସେପଟେ ବିଶ୍ୱନାଥ ତ୍ରିପାଠୀଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ ତାକୁ ନେଇ ଉଠିଛି ପ୍ରଶ୍ନ। ଗ୍ରାମ ରୋଜଗାର ସେବକ ସଂଘର ସଭାପତି ରାଧେଶ୍ୟାମ ସାହୁଙ୍କୁ ବିଶ୍ୱନାଥ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକାଉଥିବାର ଅଡିଓ ଏବେ ଭାଇରାଲ ହେଉଛି। ଏନେଇ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ରାଧେଶ୍ୟାମ, ନବ ଦାସଙ୍କୁ ବି ଜଣାଇଛନ୍ତି। ହେଲେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ମନ୍ତ୍ରୀଙ୍କ ଖାସ ବୋଲି ଚୁପ୍କି ପ୍ରଶାସନ। ବିଶ୍ୱନାଥଙ୍କ ବିରୋଧରେ ଏଫଆଇଆର କେବେ ହେବ? କେବେ ଗିରଫ ହେବେ ନବଙ୍କ ରାଇଟ୍ ହ୍ୟାଣ୍ଡ? କିଏ ଯଦି ଝାରସୁଗୁଡ଼ାରେ ଚାହୁଁଛି ଯେ ଗୁଣ୍ଡା ରାଜ ଚଳେଇବ, ବନ୍ଧୁକ ମନରେ ସରକାରୀ କର୍ମଚାରୀମାନଙ୍କୁ ଅଶାଳୀନ ଭାଷାରେ ଯେଉଁଭଳିଆ ଭାବରେ ଅଡିଓ ଯେଉଁ ଭାଇରାଲ ହେଇଛି ଯେଉଁଭଳିଆ ଭାବରେ ସେ ଗାଳିଗୁଲଜ କରୁଛନ୍ତି, ଏଭଳିଆ ଗାଳିଗୁଲଜ କରିକି ଯଦି କାହାକୁ ଦବେଇ ଦେଇକି ବିଜୁ ଜନତା ଦଳ କର୍ମୀ ଭାବରେ ବ୍ୟବହାର କରିବେ ତାହେଲେ ଲୋକମାନେ ଲୋକମାନଙ୍କ ପାଖରେ ଇଏ ନଗ୍ନ ନମୁନା ଯେ କିଭଳି ଭାବରେ ଝାରସୁଗୁଡ଼ାରେ ପ୍ରଶାସନ ଚାଲିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଚାଲିଛି, ୟା ବିରୁଦ୍ଧ ୟା ଜବାବ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ରଖନ୍ତୁ। ଝାରସୁଗୁଡ଼ାବାସୀ ବିଶ୍ୱାସ କରିକି ବିଜୁ ଜନତା ଦଳକୁ ଭୋଟକୁ ଦେଇଥିଲେ, ଇଏ ଆତଙ୍କରାଜ କରିବା ପାଇଁ ସରକାରୀ ଦଳରେ ସାମିଲ ହେଲା ପରେ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ବିଶ୍ୱନାଥ ତ୍ରିପାଠୀ, ଯେ ନବ ଦାସ ଯେଉଁଦିନ ଝାରସୁଗୁଡ଼ାରେ ଆସିଥିଲେ ସେଇଦିନଠୁ ତାଙ୍କର ବହୁତ ଗରିବ ଲୋକ ଅଟନ୍ତି ଏବଂ ତାଙ୍କର ସେ ବ୍ୟବହାର ଅଛି ଯେ କେମିତି ସରକାରୀ ଅଫିସରମାନଙ୍କୁ ଧମକାଇବା, ଏମିତି ସରକାରୀମାନଙ୍କୁ ଜୋର ଜବରଦସ୍ତି କେଉଁଠି କରାଯାଏ ଆଜ୍ଞା? ଯେଉଁ ଜାଗାରେ ଇଲିଗାଲ କାମ। ଝାରସୁଗୁଡ଼ାରେ ଏବେ ନବ ସରକାର, ବସ୍ଙ୍କ ସୁପର ପାୱାର ଅହଙ୍କାର, ଆଉ ସରକାରୀ କର୍ମଚାରୀଙ୍କୁ ଧମକାଉଛନ୍ତି, ବିଜେଡି କର୍ମୀ ହେବା ପାଇଁ ବାଧ୍ୟ କରୁଛନ୍ତି ମନ୍ତ୍ରୀଙ୍କ ପାଖ ଲୋକ, ଯାହାକୁ ନେଇ ବଢୁଛି ଅସନ୍ତୋଷ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।